ବରଗଡ଼ ଜିଲ୍ଲା ପଦ୍ମପୁରରେ ମାଓବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ, ଏଥିରେ ଜଣେ ମାଓବାଦୀ ନିହତ ହୋଇଥିବା ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ମାଓବାଦୀ ଜଣକ ନିଜ ଡ୍ରେସ୍ କୋଡ୍ରେ ଥିଲେ, ତେବେ ମୃତ ମାଓବାଦୀଙ୍କ ନିକଟରୁ ଗୋଟିଏ AK-47 ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ପୋଲିସ ଡିଜି। ଏସ୍ଓଜି ଏବଂ ଡିବିଏଫ୍ର ଗୋଟେ ସମ୍ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟରିଂ କରିଥିଲେ। ଜବାବୀ ଫାୟରିଂରେ ଜଣେ ମାଓବାଦୀ ନିହତ ହୋଇଛି। ସେ ମାଓବାଦୀ ତାଙ୍କ ୟୁନିଫର୍ମରେ ଅଛି। ଘଟଣାସ୍ଥଳରୁ ଗୋଟେ AK-47 ରାଇଫଲ, 3 AK-47 ମ୍ୟାଗଜିନ୍, AK-47ର ଆମ୍ୟୁନିସନ୍ ଏବଂ କ୍ୟାମ୍ପ ଆର୍ଟିକଲ୍ ରିକଭର ହୋଇଛି। କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓବାଦୀ ସଂଗଠନରେ AK-47 ରାଇଫଲ ନର୍ମାଲି ସିନିୟର କାର୍ଯ୍ୟମାନେ ପାଆନ୍ତି, ସେଥିପାଇଁ ଅନୁମାନ କରାଯାଉଛି କି ନିହତ ମାଓବାଦୀ ଜଣେ ସିନିୟର କାଡର। ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ୍ କରିବାରେ ଚେଷ୍ଟା ଚାଲି ରହିଛି। ଗଣମାଧ୍ୟମ ଜରିଆରେ ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି ଯେ ହିଂସାର ମାର୍ଗ ଛାଡ଼ିକି ଇଣ୍ଡିଆନ୍ ଡେମୋକ୍ରାସିର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ।